ଗୋଟେ 59 ଫୁଟ ଉଚ୍ଚ, 52 ଫୁଟ ଗୋଲେଇ ପଥରରେ ମା କଙ୍କାଳ ଦେବୀ ପୂଜା ପାଉଛନ୍ତି। ନମସ୍କାର ବନ୍ଧୁଗଣ, ମୁଁ ମନୋଜ। ଆଜି ଗୋଟିଏ ଏମିତି ମନ୍ଦିର ବିଷୟରେ କହିବାକୁ ଯାଉଛି, ଯେଉଁଠିକି ଦୁଇଟି ରହସ୍ୟ ରହିଛି। ଏକ ନମ୍ବର ହେଲା, ପୂଜାରୀଙ୍କ କହିବା ଅନୁସାରେ ପୂର୍ବ କାଳରେ ଯେଉଁ ପିଲାମାନେ ଗାଈ ଚରାଇବା ପାଇଁ ଆସୁଥିଲେ, ମା ଡାକି ନେଇ କୁଲାରେ ପାଛୁଟି ପନିକିରେ କାଟି ରକ୍ତ ମାଂସ ଖାଇ କଙ୍କାଳୁ ଫିଙ୍ଗି ଦଉଥିଲେ। ଦିନେ ମାଙ୍କ ବଡ ଭଉଣୀ ବ୍ୟାଘ୍ର ଦେବୀ ମାଉସୀଙ୍କ ଘରୁ ଆସି ସେ ଅଞ୍ଚଳରେ ବୁଲୁଥିବା ସମୟରେ ଦେଖିଲେ ଯେ ମା କଙ୍କାଳ ଦେବୀ ଗୋଟିଏ ପିଲାକୁ କାଟିବାକୁ ଯାଉଥିଲେ। ସେହି ସମୟରେ ମା ବ୍ୟାଘ୍ର ଦେବୀ ପନିକି ଆଉ କୁଲାକୁ ଏହି ମନ୍ଦିର ପାଖରେ ଥିବା ଏହି ପାହାଡ ଉପରକୁ ଫିଙ୍ଗି ଦେଇଥିଲେ। ସେହି ସମୟରେ ମା କଙ୍କାଳ ଦେବୀ ରାଗିଯାଇ ତାଙ୍କ ଭଉଣୀଙ୍କୁ କହିଲେ ଯେ ମତେ କିଛି ମିଳୁନାହିଁ, ମୁଁ ରହିବି କେମିତି? ମା ବ୍ୟାଘ୍ରଦେବୀ କହିଲେ, ତୁ ଭକ୍ତଙ୍କ ମାନସିକ ପୂରଣ କରେ, ତତେ ସେମାନେ ଭୋଗ ଦେବେ, ତୁ ସେଇ ଭୋଗ ଖାଇକି ରହିବୁ। ସେଇଦିନୁ ଯେଉଁ ଭକ୍ତ ଆସି ଏହି ମନ୍ଦିରରେ ମାନସିକ କରନ୍ତି, ତାଙ୍କ ମାନସିକ ନିଶ୍ଚୟ ପୂରଣ ହୋଇଥାଏ। ଦୁଇ ନମ୍ବର ରହସ୍ୟ ହେଲା, ମା କଙ୍କାଳ ଦେବୀ ନାମରୁ କେମିତି ମା କଙ୍କଣ ଦେବୀ ନାମରେ ନାମିତ ହେଲେ? ଏହି ଦୁଇ ନମ୍ବର ରହସ୍ୟ ଜାଣିବା ପାଇଁ ମତେ ଫଲୋ କରନ୍ତୁ, ମୁଁ ପର ଭିଡିଓରେ କହିବି।